କ'ଣ ଆପଣଙ୍କ ହୃଦୟ ଭୟଭୀତ କି? ଆପଣଙ୍କ ହୃଦସ୍ପନ୍ଦନ ହଠାତ୍ ବଢ଼ିଯାଉଛି କି? ପ୍ରଶ୍ୱାସ ନେବାବେଳେ ଆପଣଙ୍କୁ କଷ୍ଟ ହେଉଛି କି? ହଠାତ୍ ଛାତିରେ ଯନ୍ତ୍ରଣା ହେଉଛି କି? ଏସବୁ ପ୍ରଶ୍ନର ଉତ୍ତର ଯଦି ହଁ, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏସବୁ ଲକ୍ଷଣ ହୃଦରୋଗର ହୋଇପାରେ। ହୋଇପାରେ ଆପଣ ବି ଦେଶର ସେହି 69 କୋଟି ଲୋକଙ୍କ ଭିତରେ ସାମିଲ, ଯେଉଁମାନଙ୍କର ହୃଦୟର ସ୍ୱାସ୍ଥ୍ୟ ସନ୍ଦେହ ଘେରରେ। ଏପରି କହି ଆମେ ଆପଣଙ୍କୁ ଡରାଇବାକୁ ଚାହୁଁନୁ, ସଚେତନ କରିବାକୁ ଚାହୁଁଛୁ। ସେଥିପାଇଁ ପ୍ରତିବର୍ଷ 29 ସେପ୍ଟେମ୍ବରକୁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରାଯାଉଛି। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ହୃଦୟ ସ୍ୱାସ୍ଥ୍ୟ ବିଷୟରେ ଲୋକଙ୍କୁ ସଚେତନ କରିବା। ବିଶ୍ୱ ହୃଦୟ ଦିବସ ପାଳନ ପ୍ରଥମେ 2000 ମସିହାରେ ଆରମ୍ଭ ହୋଇଥିଲା। ପୂର୍ବରୁ ଏହାକୁ ପ୍ରତିବର୍ଷ ସେପ୍ଟେମ୍ବର ମାସର ଶେଷ ରବିବାର ଦିନ ପାଳନ କରାଯାଉଥିଲା, କିନ୍ତୁ 2014 ମସିହାରେ ଏହାକୁ ଏକ ବିଶେଷ ଦିନ ଅର୍ଥାତ୍ 29 ସେପ୍ଟେମ୍ବରରେ ପାଳନ ପାଇଁ ସ୍ଥିର କରାଯାଇଥିଲା। ୱାର୍ଲଡ ହାର୍ଟ ଫେଡେରେସନର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ 1,86,00,000 ଲୋକ ହୃଦରୋଗରେ ପ୍ରାଣ ହରାଉଛନ୍ତି। ଏହା ବିଶ୍ୱବ୍ୟାପୀ ଲୋକଙ୍କ ମୃତ୍ୟୁର ସବୁଠାରୁ ବଡ଼ କାରଣ ପାଲଟିଛି। ଯେତେବେଳେ ହୃଦୟର ମାଂସପେଶୀକୁ ରକ୍ତ ଯୋଗାଣ ବାଧାପ୍ରାପ୍ତ ହୁଏ, ସେତେବେଳେ ଜଣେ ବ୍ୟକ୍ତିର ହୃଦଘାତ ହୋଇଥାଏ। ଧୂମପାନ, ଉଚ୍ଚ ଚର୍ବିଯୁକ୍ତ ଖାଦ୍ୟ, ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ ଓ ମୋଟାପଣ ହୃଦରୋଗର ସବୁଠାରୁ ବଡ଼ କାରଣ ବୋଲି ବିବେଚନା କରାଯାଏ। ଗତ କିଛି ବର୍ଷ ଭିତରେ ହୃଦଘାତରେ ପୀଡ଼ିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି, ଯେଉଁଥିରେ ଅଧିକାଂଶ ଲୋକ 30ରୁ 50 ବର୍ଷ ବୟସର। ବିଶ୍ୱର ସବୁଠୁ ବଡ଼ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ର ତଥ୍ୟ ଅନୁଯାୟୀ 1990ରେ ଭାରତରେ 13 ଲକ୍ଷ ଲୋକ ହୃଦରୋଗରେ ପ୍ରାଣ ହରାଇଥିଲେ, ଯାହା ଦେଶରେ ସେହି ବର୍ଷ ହୋଇଥିବା ମୋଟ ମୃତ୍ୟୁର 13% ଥିଲା। ତେବେ 2016ରେ ଦେଶରେ 28 ଲକ୍ଷ ଲୋକ ହୃଦରୋଗରେ ପ୍ରାଣ ହରାଇଥିଲେ, ଯାହା ସେହି ବର୍ଷ ହୋଇଥିବା ମୋଟ ମୃତ୍ୟୁର 28%। ଏହି ତଥ୍ୟ କହୁଛି ସମୟ ସହ ତାଳ ଦେଇ ହୃଦରୋଗୀଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଆଉ ଏବେଠାରୁ ଯଦି ସଚେତନ ନ ହେଉଛନ୍ତି, ଆଗକୁ ଏହା ଆପଣଙ୍କ ଜୀବନକୁ ସଙ୍କଟରେ ପକାଇପାରେ। ଚଳିତ ବର୍ଷ ବିଶ୍ୱ ହୃଦୟ ଦିବସର ଥିମ୍ ରଖାଯାଇଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ନିଜ ହୃଦୟ ପ୍ରତି ସଚେତନ ହେବା ସହ ଏହାକୁ ସୁସ୍ଥ ରଖିବା ଦିଗରେ ସକ୍ରିୟତାର ସହ ପଦକ୍ଷେପ ନେବାକୁ ପ୍ରେରିତ କରିବା ବିଶ୍ୱ ହୃଦୟ ଦିବସ ପାଳନର ମୂଳ ଲକ୍ଷ୍ୟ। ୱାର୍ଲଡ ହାର୍ଟ ଫେଡେରେସନର କହିବା ହେଲା, ଯଦି ଲୋକେ ତମାଖୁ ସେବନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ବିଶୃଙ୍ଖଳିତ ଜୀବନଶୈଳୀକୁ ତ୍ୟାଗ କରିବେ, ତାହେଲେ 80% ଅକାଳ ମୃତ୍ୟୁକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।